ତୁମେ ଚାର୍ଟର ଫ୍ଲାଇଟ୍ ଧରି ବୁଲିବ, ତୁମେ ହେଲିକପ୍ଟର ଧରି ବୁଲିବ, ତୁମେ ଯୁଆଡ଼େ ମନ ହେବ ସିଆଡ଼େ ବୁଲିବ, 2 କୋଟି ଟଙ୍କାର ପଖାଳ ଖାଇବ, ବୁଢ଼ା ବୁଢ଼ୀକୁ ଭର୍ତ୍ତା ଟଙ୍କା ଦେଇପାରୁନ ତମେ। ମାସେ ପରେ ଖୋଜି ଖୋଜି କିଏ କହିବେ, କିଏ କହିବେ, ଗୋଟା ସଚିବ ଗୋଟା କିରାଣୀଟାକୁ ଦେଲେ ଯେ ତମେ କୁହ ଯେ ବହି ଛପା ହେଇକି ଦିଆଯିବ। ଏ ଜିନିଷ କହିବା ପାଇଁ ସରକାରଙ୍କୁ ଗୋଟେ ମାସ ସମୟ ଲାଗିଲା। ତ ବହିରେ କ'ଣ ଲେଖିଥିଲ? ମୋତେ ଦୁଃଖ ଲାଗୁଛି ଆମକୁ ଯେ ସଚିବ କହୁଛନ୍ତି, ଆପଣ ଯେତେ ଭୁଲ କହୁଛନ୍ତି ସେତେ ଭୁଲ ନାହିଁ। ଆରେ, କେତେ ଭୁଲ ଅଛି କହୁନ? କେତେଟା ଭୁଲ ଅଛି? ନା, ଆପଣ ଏତେ ଭୁଲ ଅଛି ସେତେ ଭୁଲ ନାହିଁ, ଆପଣ ଯେଉଁଟା କହୁଛନ୍ତି ଭୁଲ ସେଇଟା ଆମ ପାଇଁ ଠିକ୍, ଆମ ପାଇଁ ଯେଉଁଟା ଠିକ୍ ଆପଣ ପାଇଁ ସେଇଟା ଭୁଲ। ଏସବୁ ଜିନିଷ ମୋହନ ମାଝୀ ଛାଡ଼ନ୍ତୁ। ତମକୁ କିଏ କହିଥିଲା ବହିରେ ଝାଲମୁଢ଼ି ପଢ଼ିବା ପାଇଁ? ମୋତେ ଗୋଟେ କଥା କୁହ, ଗୋଟେ ଷ୍ଟୁଡେଣ୍ଟ, ଛୋଟ ଛୁଆ, ସେ ଝାଲମୁଢ଼ି ପଢ଼ିକି ଭବିଷ୍ୟତରେ କରିବ କ'ଣ? ଗୋଟେ ପିଲାକୁ ବହିରେ ଆପଣ ରଖିଛନ୍ତି ସ୍ପେସ୍ ଟେକ୍ନୋଲୋଜି, ଆପଣ ବହିରେ ଏଆଇ ରଖିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରଖିଛନ୍ତି, ଆପଣ ବହିରେ ଚାଇନାର ଏଜୁକେସନ୍ ସିଷ୍ଟମ୍ ରଖିଛନ୍ତି, ଆପଣ ବହିରେ ରଖିଛନ୍ତି ଝାଲମୁଢ଼ି, ବହିରେ ରଖିଛନ୍ତି କ'ଣ ଶୁଖୁଆ ପୋଡ଼ା, କ'ଣ ଶୁଖୁଆ ତରକାରୀ। ମାନେ ଏସବୁ ମାଇଣ୍ଡସେଟ୍ କେବେ? ଆମ ଛୁଆ କାହିଁକି ଶୁଖୁଆ ପୋଡ଼ା ଝାଲମୁଢ଼ି ପାଠ ପଢ଼ିବେ ବହିରେ? କାହିଁକି ମୋହନ ମାଝୀଙ୍କର ଛୁଆ ପାଠ ପଢ଼ୁନି? ମୋହନ ମାଝୀଙ୍କର ପୁଅ ଆସୁ, ପଢ଼ୁ ଝାଲମୁଢ଼ି ଶୁଖୁଆ ପୋଡ଼ା, ଆମେ ଜାଣିବୁ। ଧର୍ମେନ୍ଦ୍ର ପ୍ରଧାନ ଝିଅ ଆସୁ, ପଢ଼ୁ ଝାଲମୁଢ଼ି ଶୁଖୁଆ ପୋଡ଼ା, ଆମେ ଜାଣିବୁ। ଓହୋ, ତମ ଛୁଆ ପଢ଼ିବନି ଝାଲମୁଢ଼ି ଶୁଖୁଆ ପୋଡ଼ା। ମୋହନ ମାଝୀ କ'ଣ ପାଇଁ ବହିରେ ଝାଲମୁଢ଼ି ପୁରେଇଥିଲ? କାହାକୁ ଖୁସି କରିବା ପାଇଁ? ଯେଉଁ ବହିରେ ଝାଲମୁଢ଼ିଟା ପୁରେଇ ଦେଲେ ଖୁସି କିଏ ହବ? ତମର ତ ପରଫର୍ମାନ୍ସ ଜିରୋ, ତମେ ତ ଲୋକଙ୍କୁ ଠିକ୍ ଭାବରେ ଶାସନ କରିପାରୁନ। ଝାଲମୁଢ଼ି ପୁରେଇ ଦେଲେ ନରେନ୍ଦ୍ର ମୋଦି ଖୁସି ହେଇଯିବ, ଯାହା ହଉ ଝାଲମୁଢ଼ି ମୁଁ ଖାଇଲି ବୋଲିକି ତମେ ବହିରେ ପୁରେଇ ଦେଇଛନ୍ତି ମୋହନ ମାଝୀ। ଇଏ କି ମାଇଣ୍ଡସେଟ୍, କି ଫାଲତୁ ଚିନ୍ତାଧାରା! ଜଣେ ମୁଖ୍ୟମନ୍ତ୍ରୀ ଦି, ଗୋଟେ ମୁଖ୍ୟମନ୍ତ୍ରୀ ଏଭଳି ଚିନ୍ତାଧାରା, ଏଭଳି ଚିନ୍ତାଧାରା ଗାଁର ଗୋଟେ ୱାର୍ଡ ମେମ୍ବର ହବନି ଯେ ତା ଘର ଭାଙ୍ଗିଦେବି, ପିଲାଙ୍କୁ ଝାଲମୁଢ଼ି ପାଠ ପଢ଼େଇବି। କି କଥା! ଛୋଟ ଛୋଟ ଛୁଆ, କୋମଳ ଛୁଆ, 5 ବର୍ଷ 8 ବର୍ଷର ଛୁଆ, ସେ ସ୍କୁଲକୁ ଯାଉଛନ୍ତି, ତାଙ୍କର ମସ୍ତିଷ୍କ ଓପନ୍ ହେଇନି ଏପର୍ଯ୍ୟନ୍ତ, ତମେ ତାଙ୍କ ମୁଣ୍ଡରେ ପୁରେଇବ ଝାଲମୁଢ଼ି ଆଉ ଶୁଖୁଆ ତରକାରୀ। ସେ ଛୁଆ ବଡ଼ ହେଲେ କରିବ କ'ଣ? ଏସବୁ ଜିନିଷରୁ ସରକାର ନିବୃତ୍ତ ରୁହନ୍ତୁ। ଆଉ ଗୋଟା ଚାକିରିକୁ ପଠେଇ ନଥିଲ ଉତ୍ତର ଦେବା ପାଇଁ, ଏସବୁ ଜିନିଷ ଛାଡ଼। ନିଜେ ମୁଖ୍ୟମନ୍ତ୍ରୀ ଆସ, ନହେଲେ ନିଜେ ନିତ୍ୟାନନ୍ଦ ଗଣ୍ଡ ଆସ। ଗୋଟେ ମନ୍ତ୍ରୀ ଲୁଚୁଛ କ'ଣ ଆମେ ଜାଣିପାରୁନୁ। ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ତ ଆମେ ଦେଖିନଥିଲୁ ମନ୍ତ୍ରୀ ଲୁଚୁଥିଲେ। ମନ୍ତ୍ରୀକି ପଚାରୁଥିଲେ, ମନ୍ତ୍ରୀ କହୁନଥିଲେ କି କ'ଣ କହୁଥିଲେ ଅଲଗା କଥା। ମନ୍ତ୍ରୀ ଲୁଚୁଛ କ'ଣ? ଅଲଗା ବେଳେ ତ ସାର୍ଟ ପ୍ୟାଣ୍ଟରେ ଭାଙ୍ଗ ପଡ଼ୁନି, ପଳେଇ ଯାଉଛ ରାସ୍ତା ରାସ୍ତା କ୍ୟାମେରା ଆଗକୁ। ଏଇଖିନା କ'ଣ ଦେଖିଲା ଲୁଚୁଛ ମନ୍ତ୍ରୀ? ମନ୍ତ୍ରୀ ଲୁଚନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀକୁ ମନା କରନ୍ତୁ। ଏ ଯେଉଁ କୁଲା ଘୋଡ଼େ ହେଇ ଓଢ଼ଣା ପକେଇ ନିତ୍ୟାନନ୍ଦ ଗଣ୍ଡ, ଏଡ଼େ ବଡ଼ ଚେହେରା ପାଇଛ, ଓଢ଼ଣା ପକେଇ ଭଙ୍ଗା କୁଲା ଦେଲା ଭଳିଆ ଲୁଚୁଛ କାହିଁକି? ଏଥିରୁ ମନ୍ତ୍ରୀ ନିବୃତ୍ତ ରୁହ। ମନ୍ତ୍ରୀ ଆସ, ଲୋକଙ୍କର ପ୍ରଶ୍ନର ସମ୍ମୁଖୀନ ହୁଅ, ଲୋକଙ୍କୁ ଉତ୍ତର ଦିଅ, ଆଉ ଏ ଭାଣ୍ଡାମି ଛାଡ଼ନ୍ତୁ। ଆଜ୍ଞା, ସରକାର ପଖାଳ ଦିବସରେ 2 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଏମିତି କି ପଖାଳ ଖାଇଲେ ଯେ 2 କୋଟି ଟଙ୍କାର ପଖାଳ ଖାଇଦେଲେ? 2 କୋଟି 33 ଲକ୍ଷ ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଇବନି ଆଜ୍ଞା। ଆପଣ ଖାଇବେନି କି ଆମେ ଖାଇବୁନି, କୌଣସି ଓଡ଼ିଆ ଖାଇବେନି। ଗୋଟିଏ ପଖାଳ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ପ୍ରତ୍ୟେକଟି ଓଡ଼ିଆ ଜାଣନ୍ତି। ଦୁଃଖ ଲାଗୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଗରିବ ବୁଢ଼ା ବୁଢ଼ୀ 70 ବର୍ଷ 80 ବର୍ଷ ଖଟୁରୁ ପିଣ୍ଡାକୁ ଓହ୍ଲେଇ ପାରୁନାହାନ୍ତି, ତାଙ୍କର ଭର୍ତ୍ତା ଦଉନ ତମେ। 500 ଟଙ୍କା ଭର୍ତ୍ତା, ଗୋଟେ ମାସକୁ 500 ଟଙ୍କା ଭର୍ତ୍ତା ହେଲେ ଦିନକୁ ଆଜ୍ଞା 15 ଟଙ୍କା ପଡ଼ୁଛି। ଦିନକୁ ଯଦି ଗୋଟେ ବୁଢ଼ା ବୁଢ଼ୀର ଭର୍ତ୍ତା 15 ଟଙ୍କା ପଇଲା, ଗୋଟେ ଲୋକ ତିନି ଓଳି ଖାଉଛି, ତାହେଲେ ଗୋଟେ ଓଳିକୁ ଖାଇବା କେତେ ଟଙ୍କା ପଇଲା? 5 ଟଙ୍କା। ଗୋଟେ ବୁଢ଼ା ବୁଢ଼ୀ 5 ଟଙ୍କା ଓଳିଏ ଖାଇବା ପାଇଁ ସେ ଟଙ୍କା ଦଉନ। କେଉଁ ହିସାବରେ ତମେ 2 କୋଟି ଟଙ୍କାର ପଖାଳ ଖାଉଥିଲ ମୋହନ ମାଝୀ? 2 କୋଟି ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଏ? 2 କୋଟି ଟଙ୍କାର ପଖାଳ ଖାଇଛ ନା ଟଙ୍କା ଖାଇଛ? ଲୋକ ପ୍ରଶ୍ନ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀ ତମେ କେଉଁ ଢାଞ୍ଚାରେ ପଇଲ କି ମୋହନ ମାଝୀ? ଆରେ ମୋହନ ମାଝୀ, ତମେ ପରା ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିଲ। ଆମେ ଭାବୁଥିଲୁ ଯେ ହଁ, ମୋହନ ମାଝୀ ଗରିବ ଖଟିକିଆ, ଆମରି ଭଳିଆ ଏସ୍ ସି, ଏସ୍ ଟି, ଓବିସିଙ୍କ ଭିତରୁ ଜଣେ। କେଉଁ ଢାଞ୍ଚାରେ ପଇଲ? କେଉଁ ଅଣ ଓଡ଼ିଆ ଢାଞ୍ଚାରେ ପଡ଼ିଲ 2 କୋଟି ଟଙ୍କାର ପଖାଳ? ଏ ଢାଞ୍ଚାରୁ ମୁଖ୍ୟମନ୍ତ୍ରୀ ଓହର। ତମେ ପିଲାଙ୍କୁ ବହି ଦଉନ। ଆମେ ମାସେ ହେଲାଣି ଛାଟିପିଟି ହଉଛୁ, ପିଲାଙ୍କୁ ବହି ଦିଅ, ବହି ଦିଅ, ବହି ଦେବାକୁ ପଇସା ନାହିଁ। ତମେ ଲୋକଙ୍କ ପଇସାରେ ବହି ଦେବ, ଲୋକଙ୍କ ପଇସାରେ ଭୁଲ କରିଛ ତମେ, ସେତକ କରୁନ, ଆଉ ଥରେ ପିଲାଙ୍କୁ ବହି ଦଉନ ଲୋକଙ୍କ ପଇସାରେ। ତମେ ପଖାଳ ଖାଉଛ 2 କୋଟି ଟଙ୍କାରେ, ବହି ଦେଲା ବେଳକୁ ପଇସା ନାହିଁ, ବୁଢ଼ା ବୁଢ଼ୀକୁ ଭର୍ତ୍ତା ଦେଲା ବେଳକୁ ପଇସା ନାହିଁ, ସ୍କୁଲକୁ ମାଷ୍ଟର ଦେଲା ବେଳକୁ ପଇସା ନାହିଁ, ପଖାଳ ଖାଇ ଦେଉଛ 2 କୋଟି ଟଙ୍କାରେ। କି ପଖାଳ ଖାଉଥିଲ ହୋ? ପଖାଳରେ କ'ଣ କ'ଣ ଖାଉଥିଲ? ଏମିତି କେଉଁ ଓଡ଼ିଆ ଏମିତି ପଖାଳ ଖାଏ? ଆମ ଛୁଆ ବହି ପଢ଼ି ପାରୁନାହାନ୍ତି। ସ୍କୁଲରେ ଯେଉଁ ଅବସ୍ଥା, ମାଷ୍ଟରମାନେ ଛୁଆଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ମୁଁ ଗୋଟେ ମାଷ୍ଟରଙ୍କୁ ପଚାରିଲି, ମୁଁ କହିଲି, କ'ଣ ପାଠ ପଢ଼ିବେ ଛୁଆ? ନା, କ'ଣ ପଢ଼ିବେ? କମ୍ବଳ ସାରା ତ ବାଳ, ତାକୁ ମୁଁ କରିବି କ'ଣ? ସବୁ ପୃଷ୍ଠାରେ ତ ଭୁଲ, ଗୋଟେ ମାଷ୍ଟର ପଢ଼େଇବ କ'ଣ? ପିଲା ପାଠ ପଢ଼ି ପାରୁନାହାନ୍ତି। ଆସିକି 1.5 ମାସ ହେଲାଣି ସ୍କୁଲ ଖୋଲିଲାଣି, ତମେ 2 କୋଟି ଟଙ୍କାର ପଖାଳ ଖାଇଛ। କେଉଁ ମୁହଁରେ ଖାଉଥିଲ? ମୋହନ ମାଝୀ, ତମେ କାହା ପ୍ରେମରେ ପଇଲଣି 2 କୋଟି ଟଙ୍କାର ପଖାଳ ବା? ଆମେ ଦେଖିଲା ବେଳକୁ ଆମ ମୁଣ୍ଡ ଖରାପ ହେଇଛି, ପାଗଳା ହେଉଛନ୍ତି ଲୋକ। 2 କୋଟି ଟଙ୍କାର ପଖାଳ। ସରକାର କହୁଛନ୍ତି ଯେ ପଖାଳଟାକୁ ଟଙ୍କା 20 ଟଙ୍କା ଦେଲେ ପଖାଳ ହେଉଛି ଘରେ, ତମର 2 କୋଟି ଟଙ୍କାର ପଖାଳ। ଆମର ବୁଢ଼ା ବୁଢ଼ୀ ଖାଇବାକୁ ପାଉନାହାନ୍ତି, ଭତ୍ତାଟା ବନ୍ଦ କରିଦେଇଛ 3 ମାସ ହେଲାଣି। ଛୁଆ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ଛୁଆ, ବୁଢ଼ା ବୁଢ଼ୀ, ଚାଷୀ କେହି ଅଣ୍ଟା ସଳକି ଠିଆ ହେଇପାରୁନାହାନ୍ତି, ତମ ପଖାଳ 2 କୋଟି ଟଙ୍କାର। ତମେ ଚାର୍ଟର ଫ୍ଲାଇଟ୍ ଧରି ବୁଲିବ, ତମେ ହେଲିକପ୍ଟର ଧରି ବୁଲିବ, ତମେ ଯୁଆଡ଼େ ମନ ହବ ସିଆଡ଼େ ବୁଲିବ, 2 କୋଟି ଟଙ୍କାର ପଖାଳ ଖାଇବ, ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଟଙ୍କା ଦେଇପାରୁନ ତମେ। କି ଲୋକଙ୍କ ସରକାର? ଏଥିରୁ ନିବୃତ୍ତ ରୁହ। ସରକାର ପା କହୁଛନ୍ତି ନା ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ କରିବା ବୋଲି 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗିନିଜ୍ ବୁକ୍ କାହିଁ? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ଗୋଟାଏ ବର୍ଷ ସର୍ବାଧିକ ସାଇଣ୍ଟିଷ୍ଟ ତିଆରି କରି ଓଡ଼ିଶାରୁ? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ବର୍ଷ ସର୍ବାଧିକ ଡାକ୍ତରୀ ଓଡ଼ିଶାରୁ ତିଆରି କରିକି? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ଯେ ନାଇଁ, ଆମେ ଗୋଟିଏ ସ୍ପୋର୍ଟସ ଏମ୍ପୋରିୟମକୁ ଆମେ ସ୍ପନ୍ସରସିପ୍ କଲୁ? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ସବୁଠୁ ହାଏଷ୍ଟ ଇଣ୍ଟେଲେକ୍ଚୁଆଲ ମାସେସ୍ ଓଡ଼ିଶାରୁ ତିଆରି କରିକି? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ତିଆରି କରିକି? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ଶ୍ରେଷ୍ଠ ଛାତ୍ର ଓଡ଼ିଶାରୁ ତିଆରି କରିକି? ଗିନିଜ୍ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ଶ୍ରେଷ୍ଠ ସ୍କୁଲ ଓଡ଼ିଶାରୁ ତିଆରି କରିକି? ହଁ, ଖାଇ ଖାଇକି ଗିନିଜ୍ ବୁକ୍। ଏ କ'ଣ ହେଲା କି? ସର୍ବସ୍ୱ ଖାଇଯିବ? ଓହୋ, ଥରେ ମୁଖ୍ୟମନ୍ତ୍ରୀ ପଦ ମିଳିଛି ବୋଲିକି ନିଶୁଣ ଯୋଉ ସ୍ୱର୍ଗକୁ ନିଶୁଣ ଲଗେଇଦେଲ ନା କ'ଣ? ଖା ଖା, ରାତି ପାଇଲେ ଖାଲି ଖା ଖା। ପଖାଳ ଖାଉଥିଲ ନା ଟଙ୍କା ଖାଉଥିଲ ବା 2 କୋଟି ଟଙ୍କା? ଆ ଥୋଇଲେ ଗୋଟେ ଗାଡ଼ିରେ ଗାଡ଼ି ହବ, ଗୋଟେ ଟ୍ରକରେ ଟ୍ରକ ଲୋଡ଼ ହବ। ଏମିତି ପଖାଳ ଖାଇଦେଲ ତମେ 2 କୋଟି ଟଙ୍କାର। ଏଥିରୁ ନିବୃତ୍ତ ରୁହ। କାହା କେଉଁ ଅଣ ଓଡ଼ିଆ ପ୍ରେମରେ ପଡ଼ିଛ ମୁଖ୍ୟମନ୍ତ୍ରୀ? ଏ ବୁଦ୍ଧି ସୁଦ୍ଧି ସବୁ ତମକୁ ଦେଖାଗଲାଣି। 2 କୋଟି ଟଙ୍କାର ପଖାଳ ଖାଇବା, ଲୋକଙ୍କୁ ଭତ୍ତା ଦଉନ। ସେ ଅଣ ଓଡ଼ିଆ ପ୍ରେମ ଛାଡ଼। ଅଣ ଓଡ଼ିଆ ପ୍ରେମରୁ କେମିତି ନିପାତ ହେଲା ଗୋଟା ଦଳ ଦେଖୁଛନ୍ତି, ସେମିତି ତମେ ମଧ୍ୟ ନିପାତ ହେଇଯିବ। ଏ ପ୍ରେମରୁ ମୋହନ ମାଝୀ ଅନ୍ତତଃ ହଟନ୍ତୁ।